ลูกมูดันมูขันได้ยังลูกอะไรต้องมาก็ผมก็เลยเจ้าหน้าที่ตามสูงก็ทำก็ทำଦୁଇ ଜଣ କରିବି ମଣ୍ଡିରୁ ଦୁଇ ଜଣ କରିବି ଗାଡ଼ିରେ ପୁଣି ଧାଇଁ ଧାଇଁ ଯିବେ ବେଲ୍ଟିକି ଦୁଇ ଜଣ କରିବି ବେଲ୍ଟିକୁ ଆସିକି ଗାଧୋଇକିରି ମେରୁ କେତେବେଳେ କରିବେ ପୁଣି ପୁଣି ମେରୁ ସାରିକିରି ପୁଣି ହେଟିକି ଯିବି ଯିବେ ପୁଣି ରାତି ତିନିଟାରେ ପୁଣି ହେଟୁ ଆସିବେ ଦଣ୍ଡ ସଫେଇ ଯଦି ଯଦି ବି ଯେଉଁ ଦୁଇଟି ଦଣ୍ଡ ଭବି ସନ୍ଧ୍ୟାବେଳୁ ଠିଆ ହେବେ ରାତି ଦଶଟା ଏଗାରଟା ବାଜିବ ତାହେଲେ ଦଶଟା ବାଜିବ ଦଶଟା ଏଗାରଟା ବାଜିବ ତାହେଲେ ଧୋଟ ପୁଟ ଗରାଟେ ରଖିଛି ନା ମଧୁ ମନ୍ଦିରର ବହୁତ ଇଏରେ ରହୁଛି ରାଜା।